ଏକ ଘନ ଜଙ୍ଗଲରେ ଗୋଟିଏ ଲୋଭି ଶିଆଳ ରହୁଥିଲା। ସେ ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରେ। ସେ ଭାବୁଥିଲା କିପରି ଅନ୍ୟମାନଙ୍କର ଜିନିଷ ନେଇ ନିଜର ପେଟ ଭରିବ। ଜଙ୍ଗଲର ସମସ୍ତ ପଶୁ ତାର ଚତୁରାଇ ଓ ଲୋଭ ବିଷୟରେ ଜାଣିଥିଲେ। ସେଥିପାଇଁ କେହି ତାକୁ ବିଶ୍ୱାସ କରୁନଥିଲେ। ଦିନେ ଶିଆଳଟି ନଦୀ କୂଳରେ ବୁଲୁଥିଲା। କାଳେ ଗୋଟିଏ ମାଛ ମିଳିଯିବ ସେଇ ଆଶାରେ ଥିଲା। କିନ୍ତୁ କିଛି ନ ମିଳିବାରୁ ମୁହଁଟାକୁ ଶୁଖିଲା ହାଣ୍ଡି କରି ବସିଥାଏ। କିଛି ସମୟ ପରେ ସେ ଦେଖିବାକୁ ପାଇଲା ଗୋଟିଏ ବୁଦ୍ଧିମାନ କଇଁଛକୁ। କଇଁଛଟି ନଦୀରୁ ବାହାରି ଆସି ଶାନ୍ତ ଭାବରେ ପାଣି ପିଉଥିଲା। ଶିଆଳର ଅନିଷ୍ଟକାରୀ ମନ କଇଁଛ ପାଖକୁ ଟାଣି ନେଲା। କଇଁଛ ବନ୍ଧୁ, କଣ ହେଲା? ତମେ ତମ ଘରୁ ବାହାରି ଆସି ପଦାରେ ପାଣି ପିଉଛ? ତମ ସ୍ତ୍ରୀ କଣ ଘରୁ ବାହାର କରିଦେଲା ନା କଣ? ନାଇଁ ନାଇଁ ଶିଆଳ ବନ୍ଧୁ, ପାଣି ଭିତରେ କେତେ ଆଉ ରହିବ, ସେଥିପାଇଁ ବାହାରକୁ ଟିକେ ବୁଲିବାକୁ ଆସିଥିଲି। ଓହୋ, ଏମିତି କଥା ତାହେଲେ। ଆଚ୍ଛା ବନ୍ଧୁ, ତମେ ତ ପାଣିରେ ରହି ରହି ସେଇ ପଙ୍କ କାଦୁଅ ହିଁ ଖାଉଥିବ। ଆସୁନ, ଜଙ୍ଗଲର ଅନ୍ୟ ପାର୍ଶ୍ୱରେ ବହୁତ ସୁଆଦିଆ ଫଳ ଫଳିଛି। ଚାଲ ଆମେ ଦୁହେଁ ମିଶି ଖାଇବା। କଇଁଛ ଭଲ ଭାବରେ ଜାଣିଥିଲା ଯେ ଶିଆଳ କେବେ ବିନା ସ୍ୱାର୍ଥରେ କାହାକୁ ସାହାଯ୍ୟ କରେ ନାହିଁ। ତଥାପି ସେ ଶିଆଳ ସହ ଯିବା ପାଇଁ ନିଷ୍ପତ୍ତି ନେଲା। ହଉ ବନ୍ଧୁ, ଚାଲ ଯିବା। ତମେ କହୁଛ ମାନେ ହେଇଥିବ। ଦୁଇ ବନ୍ଧୁ ସେ ଫଳ ଖାଇବା ପାଇଁ ଗଲେ। କିଛି ବାଟ ଯିବା ପରେ ଶିଆଳ କହିଲା, ଓହୋ, ଏ କଇଁଛ କୋଉଠି ରହିଗଲା କେଜାଣି? ସେ ଆସୁ, ମୁଁ ଏଇଠି ତାକୁ ଜଗିଛି। କଇଁଛ ବନ୍ଧୁ, ତମେ ଧୀରେ ଧୀରେ ଚାଲୁଛ। ଏମିତି ହେଲେ ସେ ଫଳକୁ ଆଉ କିଏ ଖାଇଦେବ? ତମେ ଏମିତି ଧୀରେ ଧୀରେ ଆସୁଥାଅ, ମୁଁ ଆଗକୁ ଯାଇ ଫଳ ଆଣି ଆସୁଛି। ଶିଆଳ ଆଗକୁ ଯାଇ ଗୋଟିଏ ଗଡ଼ିଆରେ ପଡ଼ିଗଲା। ବାହାରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ବିଚରା ଶିଆଳ ବାହାରକୁ ବାହାରି ପାରିଲା ନାହିଁ। ଏପଟେ କଇଁଛ ଥିରି ଥିରି ସେଠାରେ ପହଞ୍ଚିଲା। କଇଁଛକୁ ଦେଖି ଶିଆଳ କହିଲା, ଆରେ ବନ୍ଧୁ, ମତେ ସାହାଯ୍ୟ କର। ସାହାଯ୍ୟ କର ମତେ ବନ୍ଧୁ, ମତେ ସାହାଯ୍ୟ କର। ଆରେ ଶିଆଳ ବନ୍ଧୁ, କଥାରେ ଅଛି, ଯେ ପାଞ୍ଚେ ପରର ମନ୍ଦ ତାକୁ ପାଞ୍ଚନ୍ତି ସ୍ୱୟଂ ଗୋବିନ୍ଦ। ଯିଏ ସବୁବେଳେ ଅନ୍ୟକୁ ଠକିବାକୁ ଚେଷ୍ଟା କରେ, ସେ ଦିନେ ନା ଦିନେ ନିଜ ଫାନ୍ଦରେ ପଡ଼େ। ଶିଆଳ ନିଜ ଭୁଲ ବୁଝିପାରିଲା। ସେ କଇଁଛକୁ କ୍ଷମା ମାଗିଲା, ଆଉ କେବେ ଲୋଭ ଏବଂ ଅନ୍ୟର ଅନିଷ୍ଟ ଚିନ୍ତା କରିବନି ବୋଲି ପ୍ରତିଜ୍ଞା ମଧ୍ୟ କଲା। କଇଁଛ ମଧ୍ୟ ଶିଆଳ ଉପରେ ଦୟା କଲା। ସେ ଜଙ୍ଗଲର ପଶୁମାନଙ୍କୁ ଡାକିଲା। ଶିଆଳ ଦୁଷ୍ଟ ହେଲେ ମଧ୍ୟ ପଶୁମାନେ ତାକୁ ଦୟା କଲେ। ସମସ୍ତେ ମିଶି ଶିଆଳକୁ ଗଡ଼ିଆରୁ ବାହାର କଲେ। ସେହି ଦିନଠାରୁ ଶିଆଳ ସତ୍ୟବାଦୀ ଓ ପରିଶ୍ରମୀ ହୋଇ ରହିଲା। ଜଙ୍ଗଲର ସମସ୍ତ ପଶୁ ତାକୁ ପୁଣି ଥରେ ବିଶ୍ୱାସ କରିବା ଆରମ୍ଭ କଲେ।